ଆପଣମାନଙ୍କୁ ଖୋର୍ଦ୍ଧା ହାଣ୍ଡିଶାଳକୁ ସ୍ୱାଗତ। ଏଠି ମୁଁ ପ୍ରଥମେ ଅଟାକୁ ଆଉ ଲୁଣ ପାଣି ଦେଇ ଚକଡ଼ି ନେଉଛି। ଏଇଭଳି ଭାବରେ କଲେ ପରଟା ବହୁତ ସଫ୍ଟ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ, ଲେୟାର ବାଇ ଲେୟାର ଛଡ଼ିବ। ଦେଖନ୍ତୁ ମୁଁ ଏଠି ଚକଡ଼ି ସାରିଲିଣି। ଅଟା ଚକଡ଼ି ସାରିଲା ପରେ କିଛି ସମୟ ମୁଁ ତାକୁ ରଖିଦେଉଛି। ତାପରେ ଏଠାରେ ମୁଁ ଦେଖନ୍ତୁ ଷ୍ଟାର୍ଟ କଲି ବେଲିବା। ଏଠି ମୁଁ ପରଟା ବେଲି ସାରିଲା ପରେ ଲେୟାର ବାଇ ଲେୟାର ରିଫାଇନ୍ ତେଲ ୟୁଜ୍ କରୁଛି, ଲଗାଉଛି। ତାପରେ ଏଠି ତାୱା ଗରମ କରି ମୁଁ ପରଟା ପକାଇକି ଏପଟ ସେପଟ କରି ନେଉଛି। ଦେଖନ୍ତୁ କେତେ ଭଲ ଭାବେ ଫୁଲି ଆସିଲାଣି। ଏଠି ମୁଁ ତରକାରୀ ପାଇଁ ରେଡ଼ି କରିଛି ମସଲା ଅଦା, ଜିରା ଆଉ ଟମାଟୋ। ସାଧା ମସଲାରେ କେମିତି ପ୍ରସ୍ତୁତ କରିବା ସୋଲା ବଟା ତରକାରୀ। ଏଠି ତେଲ ଗରମ କରି ମୁଁ ପ୍ରଥମେ କ୍ୟାପ୍ସିକମ୍ ପକାଇଲି ବଢ଼ିଆ ବାସ୍ନା ଆସିବା ପାଇଁକା। ତାପରେ ମୁଁ ବଟା ହେଇଥିବା ମସଲାକୁ ପକାଇ ନେଲି। ଏଠି ମୁଁ ସିଝିବା ପାଇଁ ଲୁଣ ପକାଇଦେଲି। ସବ୍ଜି ମସଲା ପକାଇକି ତାକୁ ଘାଣ୍ଟି ନେଲି। ଦେଖନ୍ତୁ ଏଠାରେ ମସଲାର ତେଲ ଛାଡ଼ି ଆସିଲାଣି। ଆଉ ସିଝାଇ ରଖିଥିବା ସୋଲା ବଟା ଆଳୁକୁ ପକାଇ ନେଲି। ଦେଖନ୍ତୁ ଗରମ ଗରମ ପରଟା ଆଉ ସୋଲା ବଟା ହେଇଗଲା। ଆପଣମାନେ ବି ବନାନ୍ତୁ ଆପଣ ପରିବାରକୁ